ଆଚ୍ଛା ପିଲାମାନେ, କହିଲେ ଦେଖିବା, ଦୃଷ୍ଟି ଦୋଷ କେତେ ପ୍ରକାର? ସାର୍, ଦୃଷ୍ଟି ଦୋଷ ମୁଖ୍ୟତଃ ତିନି ପ୍ରକାର। Very good. Lipu, କେତେ ପ୍ରକାର, କ'ଣ କ'ଣ ସବୁ? ସମୀପ ଦୃଷ୍ଟି, ଦୂରଦୃଷ୍ଟି ଓ ଚାଳିଶା। Very good. Shoaib, କହିଲେ ଦେଖିବା, ସମୀପ ଦୃଷ୍ଟି ଦୋଷ କ'ଣ? ସାର୍, ସମୀପ ଦୃଷ୍ଟି ଦୋଷ ଥିଲେ ମନୁଷ୍ୟକୁ ନିକଟ ବସ୍ତୁ ସ୍ପଷ୍ଟ ଭାବେ ଦେଖିହୁଏ ଏବଂ ଦୂରତାରେ ଥିବା ବସ୍ତୁ ସ୍ପଷ୍ଟ ଭାବରେ ଦେଖିହୁଏ ନାହିଁ। ଏହାର ପ୍ରତିକାରକ ପାଇଁ ବଜାରରେ ମିଳୁଥିବା ଉପଯୁକ୍ତ ମାପର ଅବତଳ ଚଷମା ବ୍ୟବହାର କରି ଦୂରତାରେ ଥିବା ବସ୍ତୁଟିର ପ୍ରତିବିମ୍ବ ଆମ ମୁକୁରିକା ଉପରେ ସୃଷ୍ଟି ହୁଏ ଏବଂ ଆମେ ବସ୍ତୁଟିକୁ ସ୍ପଷ୍ଟ ଭାବେ ଦେଖିପାରୁ। Very good. Lipu, କହିଲେ ଦେଖିବା, ଦୂରଦୃଷ୍ଟି? ଦୂରଦୃଷ୍ଟି ଥିବା ବ୍ୟକ୍ତିଙ୍କର ଦୂର ବସ୍ତୁ ସ୍ପଷ୍ଟ ଦେଖାଯାଏ ଓ ନିକଟ ବସ୍ତୁ ସ୍ପଷ୍ଟ ଦେଖାଯାଇ ନଥାଏ ଓ ବଜାରରେ ଏହାର ନିରାକରଣ ପାଇଁ ବଜାରରେ ମିଳୁଥିବା ଉପଯୁକ୍ତ ମାପର ଉତ୍ତଳ ଲେନ୍ସ ବ୍ୟବହାର କରିବା ଉଚିତ। ଏହାକୁ ବ୍ୟବହାର କରିବା ଦ୍ୱାରା ନିକଟ ବସ୍ତୁଟି ସ୍ପଷ୍ଟ ଦେଖାଯାଇଥାଏ। Very good. ଆଚ୍ଛା ନିରଞ୍ଜନ, କହିଲେ ଦେଖିବା, ଚାଳିଶା? ବ୍ୟକ୍ତିର ବୟସ ବଢ଼ିବା ସଙ୍ଗେ ସଙ୍ଗେ 40 ବର୍ଷରୁ 40 ବର୍ଷ ହେବାରେ ବ୍ୟକ୍ତିର ସିଲିଆରୀ ମାଂସପେଶ ଦୁର୍ବଳ ହୋଇଥାଏ ଓ ଏହାର ଏଥିଯୋଗୁଁ ସମୟାନୁଯାୟୀ ପାୱାର ହରାଇଥାଏ। Very good. ଏଥିପାଇଁ ବ୍ୟକ୍ତିଟି ନିକଟ ବସ୍ତୁକୁ ଦେଖିବାକୁ ବହୁତ ଅସୁବିଧା ହୁଏ। ଏହି ପ୍ରକାର ଦୃଷ୍ଟିକୁ ଚାଳିଶା କୁହାଯାଏ। Very good. ଏହାର ପ୍ରତିକାର ପାଇଁ ବଜାରରେ ମିଳୁଥିବା ଉପଯୁକ୍ତ ପାୱାରର ଆଉ ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରିବା ଉଚିତ। Very good, thank you.